ନବଦାସଙ୍କ ହତ୍ୟା ପଛରେ କିଏ? ସିବିଆଇ ତଦନ୍ତ ଦାବି ପିଟିସନରେ ବବି ଓ ପାଣ୍ଡିଆନଙ୍କ ନାଁରେ ଅଭିଯୋଗ। ସୁପ୍ରିମକୋର୍ଟରେ ମାମଲା ପରେ ପୁଣି ବଢ଼ିଲା ଚର୍ଚ୍ଚା। ନବଦାସଙ୍କ ଝିଅ ଦୀପାଳୀ ଦାସଙ୍କ ନିରବତା ଉଠାଇଲା ବଡ଼ ପ୍ରଶ୍ନ। ଗୋପାଳର ପରିବାର ବି କରିଛନ୍ତି ସିବିଆଇ ତଦନ୍ତ ଦାବି। ନଜର ପକାନ୍ତୁ ନବଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏ ପିଟିସନ ଉପରେ। ପିନାକ ମହାନ୍ତି ସୁପ୍ରିମକୋର୍ଟରେ ଦାଖଲ କରିଥିବା ପିଟିସନରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏ ହତ୍ୟାରେ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କର ସିଧାସଳଖ ସମ୍ପୃକ୍ତିର ଅଭିଯୋଗ ଆଣିଛନ୍ତି ପିଟିସନର। କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ ଘରରେ, ତେଣୁ ମାମଲାର ସିବିଆଇ ତଦନ୍ତ ଦାବି କରାଯାଇଛି। ଏପ୍ରିଲ 15 ତାରିଖରେ ଏହାର ପ୍ରଥମ ଶୁଣାଣି ହୋଇଥିଲା। ଜୁଲାଇ 29ରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ଗୋପାଳର ପରିବାର ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ଦାବି ଥିଲା ଯେ ଆର୍ ସତ୍ୟାସତ୍ୟ ଆଇ ମା କାହାଣୀ ଗୋପନ କହିକି ଆର୍ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା କଥା, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେବା କଥା। ଏବଂ ମୁଁ ମଧ୍ୟ ଏ ପ୍ରସଙ୍ଗ ଯେଉଁ ଜାଗାରେ ଉଠାଇବା କଥା ନିଶ୍ଚିତ ଭାବରେ ଉଠାଇବି ଯେ ୟାର ସତ୍ୟାସତ୍ୟ ଲୋକଲୋଚନକୁ ଆସୁ, ସିବିଆଇ ତଦନ୍ତ ହେଉ। ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ସିବିଆଇ ତଦନ୍ତ କଲେ ପ୍ରକୃତ ସତ ଆଉ ହତ୍ୟାକାରୀ ଓ ଷଡ଼ଯନ୍ତ୍ର ଧରାଉ। ଜାନୁଆରୀ 29, 2023ରେ ବ୍ରଜରାଜ ନଗର ଗାନ୍ଧୀ ଛକରେ ନବଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତଦନ୍ତ ଭାର ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ହେଲେ ଏବେ ବି ଅନେକ ସମାହିତ ପ୍ରଶ୍ନ। ପ୍ରଶ୍ନ 1, କୁଆଡ଼େ ଗଲା ନବଙ୍କ ଛାତି ଭେଦି ଯାଇଥିବା ଗୁଳି? ପ୍ରଶ୍ନ 2, ନବଦାସଙ୍କ ମର୍ଡର ପଛର ମୋଟିଭ୍ କ'ଣ? ପ୍ରଶ୍ନ 3, କାହିଁକି ପାଇଖାନା ଟାଙ୍କି ଗପ କହିଥିଲା କ୍ରାଇମବ୍ରାଞ୍ଚ? ପ୍ରଶ୍ନ 4, ଚାର୍ଜସିଟ୍ରେ ଗୋପାଳର ବନ୍ଧୁ ସମ୍ପର୍କରେ ଉଲ୍ଲେଖ ଥିଲା। ସେ ବନ୍ଧୁ ନବଙ୍କ ଠାରୁ ଗୋପାଳର ଜୀବନ ପ୍ରତି ବିପଦ ଥିବା କହିଥିଲା। ତେବେ ସେ ବନ୍ଧୁ କିଏ? କାହିଁକି ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲା ନାହିଁ? ପ୍ରଶ୍ନ 5, ନବଦାସଙ୍କ ପତ୍ନୀ ଓ ପୁଅ ହତ୍ୟା ପଛରେ ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଥିଲେ। ହେଲେ ନବଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳୀ ଦାସ କାହିଁକି ଚୁପ୍? କାହିଁକି ସିବିଆଇ ତଦନ୍ତ ଦାବି କରୁନାହାନ୍ତି ଦୀପାଳୀ? ସେ କାହିଁକି ତଦନ୍ତ ପାଇଁ ନିଜ ବାବାଙ୍କର କ'ଣ କେମିତି ହତ୍ୟା ହେଲା ତାକୁ କାହିଁ ଯାଞ୍ଚ କରିବା ପାଇଁ ସେ ମୂଳରୁ କହିବା କଥା? ଯେହେତୁ ସେତେବେଳେ ବିଜେଡି ସରକାରରେ ଥିଲା, ସେ ତ ଭଲସେ ଯାଞ୍ଚ ହୋଇପାରିଥାନ୍ତା, କିନ୍ତୁ ସେଇ ଦାବି ସେ କେବେ କରିନାହାନ୍ତି। କିନ୍ତୁ ଏବେ ଯେତେବେଳେ ସେ ନିର୍ବାଚନ ହାରିଯାଇଛନ୍ତି, ସେହି ସମୟରେ ଦାବି କରୁଛନ୍ତି କି ଇଭିଏମ୍ ଯାଞ୍ଚ ହେଉ। ହତ୍ୟାକାଣ୍ଡଟା ଯେହେତୁ ଗୋଟେ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ ଥିଲା ଆଉ ନବଦାସ ପଶ୍ଚିମ ଓଡ଼ିଶାର ଆମର ଏ ଅଞ୍ଚଳର ଜଣେ ସୁନାମଧନ୍ୟ ନେତା ଥିଲେ ଏବଂ ତାଙ୍କର ହତ୍ୟା ରହସ୍ୟଟା ଉନ୍ମୋଚିତ ନ ହେବା ଗୋଟେ ଦୁଃଖର ବିଷୟ। ନବଦାସ ହତ୍ୟା ମାମଲାରେ ପୁଣି ସିବିଆଇ ତଦନ୍ତ ଦାବି ନେଇ ବଢ଼ିଛି ସମ୍ଭାବନା। ଏବେ ଅପେକ୍ଷା ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣିକୁ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ସୀମା, ତୁ +2 ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology. ଆଉ ତୁ? BSc in Operation Theater Technology. ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।